ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ମିନି ବ୍ଲଗ ଆପଣମାନଙ୍କ ଆଦର ସ୍ୱାଗତ। ମା ଆଜି ସକାଳୁ ସକାଳୁ ଗଲେ, ଚାଲ ଯିବା, ଖସା ଲଡ଼ୁ ବନାଇବେ। ମୁଁ କହିଲି, ହଉ ଠିକ୍ ଅଛି, ଚାଲ ଯିବା। ମୁଁ କହିଲି, ମା, ମୋତେ ତ ଆସିବନି, ମୁଁ କେମିତି ବନେଇବି? ମା କହିଲା, ତୁ ଆସ, ମୁଁ ତତେ ଶିଖେଇଦେବି, ତୋ ଶାଶୁଘରେ ବନେଇବୁ। ମୁଁ କହିଲି, ହଉ ଠିକ୍ ଅଛି। ତାପରେ ମା ଗଲା, ତାପରେ ମାନେ ନିଆଁ ଲଗେଇଲା। ନିଆଁ ଲଗେଇକି କଡ଼େଇ ବସେଇ ତା ଦେହରେ ଗୁଡ଼ ଢାଳିଦେଲା। ଗୁଡ଼ ଢାଳି ପୁରା ଭଲସେ ଫେଣ୍ଟିଲା। ମୁଁ କହିଲି, ଏମିତି କ'ଣ କରୁଛୁ? କହିଲା, ଗୁଡ଼ଟା ପୁରା ମାନେ ଆଉଟି ହେଇଗଲା ପରେ ତା ଅଠାଟା ବାହାରିବ ଆଉ ଖସଡ଼ାକୁ ଭଲସେ ଧରିବ। ତାପରେ ଖସା ଗୁଡ଼ା ତା ଦେହରେ ପକେଇ ପୁଣି ତାକୁ ପୁରା ମଣ୍ଡା ପିଠା ଭଳିଆ ଜନ୍ତିଲା। ତାପରେ ମୁଁ କହିଲି, ମା, ଏମିତି ହଁ ପୁଣି କଲୁଣି? କହିଲେ, ଆଉ ଏଇଟା ସିନା ଗୁଡ଼ଟାକୁ ଧଇଲେ ସିନା ଖସାଟା ତାକୁ ଲଡ଼ୁ ବନେଇବୁ, ନହେଲେ କେମିତି ବନେଇବୁ? କହିଲେ, ଚୁପ୍ ହେଇକି ବସ ଆଉ ଦେଖେ କେମିତି ହେଉଛି। ତାପରେ ମୁଁ କହିଲି, ହଉ ଠିକ୍ ଅଛି। ତାପରେ ମା ସେଟାକୁ ପୁରା ଜନ୍ତି ସାରିଲା ପରେ ତାପରେ କ'ଣ କଲା? ନିଆଁ ପୁରା ବସେଇଦେଲା। କହିଲା, ଏଇଟା ଏବେ ତିଆରି କର। ମୁଁ କହିଲି, କେମିତି ବନେଇବି? କହିଲା, ଏମିତି ପୁରା ଗୋଲ ଗୋଲ କରିକି ବନା। ମୁଁ କହିଲି, ଗରମ ଗରମ ଅଛି, କେମିତି ବନେଇବି? କହିଲା, ଏଇଟା ଗରମ ଗରମ ହିଁ ବନାଯାଏ ଆଉ ଯେମିତି ଖାଇଲା ବେଳକୁ ଟେଷ୍ଟି ଟେଷ୍ଟି ଲାଗେ, ସେମିତି ଗରମ ଗରମ ବନା, ତାପରେ ଏକା ଖାଇବୁ। ତାପରେ ମୁଁ କହିଲି, ହଁ, ମୋ ସହିତ ମଜା କରନା। ତାପରେ କହିଲା, ହଁ, ଏମିତି ଗରମ ବନାଯାଏ, ନହେଲେ ସେଟା ହାର୍ଡ଼ ହେଇଯିବ, ମାନେ ଶୀତଳ ହେଇଗଲେ ହାର୍ଡ଼ ହେଇଯିବ ଆଉ ହବନି। ତାପରେ ମୁଁ କହିଲି, ହଉ ଠିକ୍ ଅଛି। ତାପରେ ମୋ ମା ତାର ଗରମ ଗରମ ବନେଇବାରେ ଲାଗି ପଡ଼ିଲା। ତାପରେ ମୋର ଆଉ ଜଣେ ବୁଢ଼ୀ ମା ବସିକି ଗଲେ ମାନେ ତିଆରି କରିବା ପାଇଁ, ମୋ ଛୋଟ ଭଉଣୀ। ତାପରେ ସେମାନେ ତାଙ୍କର ବନେଇଲେ। ମୋତେ ପୁରା ହାତ ଯେମିତି ପସେଇ ଦେଇଛି, ପୁରା ଜଳିଗଲା ମୋ ହାତ, ଏତେ ଗରମ ଥିଲା। ତାପରେ ସେ ଗରମ ଗରମ ମୁଁ ଟ୍ରାଏ କଲି, ମାନେ ବନେଇବାକୁ ବନେଇଲି। ତାପରେ ସେ ମା କହିଲା, ପାଣିରେ ହାତ ବୁଡ଼େଇବୁ ଆଉ ଏପଟେ ବନେଇବୁ। ସାଙ୍ଗମାନେ, ଆପଣମାନଙ୍କୁ ଖସା ଲାଡ଼ୁ ଭଲ ଲାଗେ କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଘରେ ବନେଇକି ଖାଆନ୍ତି କି ମାର୍କେଟରୁ ଆଣିକି ଖାଆନ୍ତି, ମୋତେ ଏଇଟା ବି ଜଣାଇବେ। ଆଉ ମୋତେ ତ ଖସା ଲାଡ଼ୁ ବହୁତ ମୋର ଫେଭରାଇଟ୍। ଆଉ ଦେଖନ୍ତୁ କେତେ ଗୋଲ ଗୋଲ ଭଲସେ ମାନେ ଆମେ ତିଆରି କରିବାରେ ଲାଗି। ଆଜିର ମିନି ବ୍ଲଗ ମୋର ଏତିକି। କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।